वेलकम टू क्या करिस टिके हसे देइस यूट्यूब चैनल। ମା ବହୁତ ଦିନରୁ ହେଲାଣି ଆଈ ଘରକୁ ଯାଇନୁ। ତମ କଣ ଆଈର କଥା ମନେ ପଡେ ନାହିଁ? ଆଜି ମୁଁ ଯିବି ଆଈ ଘରକୁ। ଆଈକୁ ବହୁତ ଦିନ ହେଲାଣି ମୁଁ ଦେଖି ନାହିଁ। ମା ଟିକେ ଚାଲ ଆଈ ଘରକୁ ନେଇଯାଅ। ମୁଁ କଣ ରାସ୍ତା ଜାଣେ? ମୁଁ ଯେ ଆଈ ଘରକୁ ଯାଇପାରିବି? ତମେ ହିଁ ମତେ ଆଈ ଘରକୁ ନେଇଯିବ ମା ଆଜି। ଆରେ ଛୁଆ ମୋର ବି ମନ ଅଛି ତ ଆଈକୁ ଦେଖିବା ପାଇଁ, କିନ୍ତୁ ଆଜି କଣ ବହୁତ ଜୋରେ ବର୍ଷା ହବ, ସେଥିପାଇଁ କେମିତି ତ ଆଈକୁ ଯିବା। ଆଉ ତ ଆଈର ଘର ବି ବହୁତ ବାଟ, ରହିଯା ବର୍ଷାଟା ସରିଯାଉ ଦେନ ତ ଆଈ ଘରକୁ ଯିବା। ଆରେ ମା ତମେ ଚିନ୍ତା କରୁଛ କେନେ? ବର୍ଷା କଣ ଏବେ ହବ? ବର୍ଷା ତ ରାତି ବେଳକୁ ହବ। ଆମେ ଏବେ ବାହାରି ଯିବା, ତେନେ ଆଈ ଘରକୁ ଯାଇ ପହଞ୍ଚିଯିବା। ନା କଣ କହୁଛ ମା? ତୁ ଯଦି ଏତେ ଜିଦ୍ କରୁଛୁ ତ ଆଈକୁ ତୁ ଦେଖିବା ପାଇଁ ଚାହୁଁଛୁ, ତେବେ କଣ କରିବା, ଆଜି ବାହାରି ଯିବା। ଏବେ ତୁ ଯାଇକି ବାହାରି ପଡ, ମୁଁ ବି ବାହାରି ପଡିବା, ଦେନ ସାଙ୍ଗରେ ମିଳିମିଶିକି ଯିବା ତ ଆଈକୁ ଦେଖିବା ପାଇଁ। ହଉ ଯା ତୁ ବାହାରି ପଡ। ମା ଝିଅ ବହୁତ ଖୁସି ଥିଲେ, ସେଥିପାଇଁ ଦୁଇ ଜଣ ଚାଲିଗଲେ ବାହାରିବା ପାଇଁ। ଆଜି ତୋର ମୁଁ ମୋ ଆଈକୁ ଦେଖିବା ପାଇଁ ଯିବି। ବହୁତ ଖୁସି ଲାଗୁଛି। ଆଜି ମୁଁ ଆଈ ସାଥିରେ ବହୁତ ସାରା କଥା ହେବି, ଆଈ ଠାରୁ ଗପ ଶୁଣିବି, ଆଉ ବହୁତ ପ୍ରକାର ଆଈକୁ ଖାଇବା ବନେଇବା ପାଇଁ ବି କହିବି। ଯାହା ହଉ ଆଜି ମା ମୋ କଥା ଶୁଣିଲେ। ଯାଉ ଆଈ ଘରକୁ ଆଜି ଯିମି। ଆଜି ମୁଁ ବହୁତ ଖୁସି। ଜଲ୍ଦି ଜଲ୍ଦି ବାହାରି ଲଉଛି, ନହେଲେ ମା ସେଠି ରାଗି ଯିବେ। ଆରେ ମୁନି ତୁ ବାହାରିଲୁ ନା ବାହାରିଲୁ ନାହିଁ? ବହୁତ ତ ଜିଦ୍ କରୁଥିଲୁ, କଣ ଏତେ ପର୍ଯ୍ୟନ୍ତ ବାହାରୁଛୁ? ଆରେ ଜଲ୍ଦି ଆଇ, ଦେଖ ସେଠି କେତେ ଜୋରରେ କଳାହାଣ୍ଡିଆ ମେଘ ଉଠିଲାଣି। ମତେ ଡର ଲାଗୁଛି କାହାର ରାସ୍ତାରେ ବର୍ଷା ହେଇଯିବ। ଆରେ ଜଲ୍ଦି ବାହାରିଏ ରେ। ଆରେ ମା ତମେ ଚିନ୍ତା କରନି, ମୁଁ ଜଲ୍ଦି ବାହାରି ହଉଛି। ଆଉ ତମେ ଏତେ ଛାନିଆ ବି ହୁଅ ନାହିଁ, ବର୍ଷା ହେଇତେ ବହୁତ ଟାଇମ ଲାଗିବ। ତମେ ଏମିତି ହୁଅନି, ମୁଁ ଯାଉଛି, ମାତ୍ର 2 ମିନିଟ ସମୟ ଦିଅ। ହଉ ତେବେ ତୁ ଜଲ୍ଦି ବାହାରିଏ, ମୁଁ ଏଠି ଠିଆ ହେଇଛି। ହଉ ମା ହଉ, ମୁଁ ଫଟଫଟ ବାହାରି ପଡୁଛି। କୋଉ ଡ୍ରେସ ଟା ପିନ୍ଧିବି, କିଛି ମୁଁ ବୁଝିପାରୁନାହିଁ। ମା ଟିକେ ପାଖକୁ ଆସିବ, ମତେ କେଉଁ ଡ୍ରେସ ଟା ଭଲ ଲାଗୁଛି ଟିକେ କହିବ। ଆରେ ପୁଣି ତୋର କଣ ହେଲା କହିଲୁ? ଆରେ ମା ଟିକେ କହିଲ ମତେ କୋଉ ଡ୍ରେସ ଟା ପିନ୍ଧିଲେ ଭଲ ଲାଗିବ? ଟିକେ ଜଲ୍ଦି କୁହ, ଏପଟ ବି ଡେରି ହେଲାଣି, ଜଲ୍ଦି କୁହ ମା। ଆରେ ଝିଅ, ତତେ ଯୋଉ ଡ୍ରେସ ପିନ୍ଧିଲେ ତତେ ଭଲ ଲାଗିବ, ତ ମନକୁ ଯୋଉ ଡ୍ରେସ ଟା ଆସୁଛି ସେଇ ଡ୍ରେସ ଟା ପିନ୍ଧି ପଡ, ମତେ କଣ ପଚାରୁଛୁ? ନା ମା, ତେବେ ବି ତମେ ଟିକେ କୁହ, ମୋ ମନକୁ କିଛି ଭଲ ଆସୁନାହିଁ। ତମେ ଗୋଟେ ଏନୁ ଭଲ ଡ୍ରେସ ଟା କେଟା କୁହ, ମୁଁ ଦିନେ ଫଟିକି ବାହାରି ପଡିବି ପିନ୍ଧିକି। ଆରେ ସତରେ ଏ ଝିଅ ଟା ପୁରା ପାଗଳ ହେଇଛି। ହଉ ତୁ ଏଇ ଲାଲି କଲର ଡ୍ରେସ ଟା ପିନ୍ଧି ପଡ, ଏଇ ଡ୍ରେସ ଟା ତୋ ଦେହକୁ ବହୁତ ଭଲ ଲାଗେ, ତୁ ଏଇ ଲାଲି ଡ୍ରେସ ଟା ଯାଇକି ପିନ୍ଧିବ। ଆରେ ମା ମତେ ବି ଏଇ ଲାଲି କଲର ଡ୍ରେସ ଟି ବହୁତ ଭଲ ଲାଗୁଥିଲା। ଯାହା ହଉ ତମର ପସନ୍ଦ ମୋର ପସନ୍ଦ ସେମ। ମୁଁ ଯାଉଛି ଏଇ ଲାଲି କଲର ଡ୍ରେସ ଟା ପିନ୍ଧି ଆସିବି। ମା ଏବେ ଦେଖିଲ ମତେ କେମିତି ଲାଗୁଛି ଏ ଡ୍ରେସ ପିନ୍ଧିଲା ପରେ? ବାହ ମୋ ଝିଅ ତ ପୁରା ପରି ଭଳିଆ ଲାଗୁଛି। ସତରେ ଝିଅ ବହୁତ ଭଲ ଲାଗୁଛି। ହଉ ଛୁଆ ଆଉ ଡେରି କରନା, ବହୁତ ବି ଲେଟ୍ ହେଲାଣି। ତ ଆଈକୁ ମୁଁ ବି କହିଦେଇଛି ଆମ 2 ଜଣ ଯାଉଛେ, ତ ଆଈ ବହୁତ ବି ଖୁସି ଅଛି। ଜଲ୍ଦି ଚାଲ, ସେପଟ ଅଟୋ ଆସିଲାଣି, ଅଟୋରେ ବସିକି ଚାଲିଯିବା। ମା ଝିଅ ଦୁଇ ଜଣ ଅଟୋରେ ବସି ଚାଲିଲେ ତା ଆଈ ଘରକୁ। ଆଈ ଘରରେ କଣ କଲେ ତାହା ଦେଖିବେ ଆପଣ ନେକ୍ସଟ ପାର୍ଟରେ।